ନମସ୍ତେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ ଏ ଇନଫର୍ମେସନ୍କୁ ଏବଂ ଆଜି ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂତନ ଭିଡ଼ିଓ, ଯାହାକି ହେଉଛି the seven wonders of the world, ଅର୍ଥାତ୍ ପୃଥିବୀର ସପ୍ତାଶ୍ଚର୍ଯ୍ୟ ବିଷୟରେ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ। ଏବଂ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ କମେଣ୍ଟ ବି କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯେମିତିକି ଆପଣଙ୍କୁ କୌଣସି ବି ଭିଡ଼ିଓ ମିସ୍ ନ ହୁଏ। ଚିଚେନ୍ ଇଟ୍ଜା ମଧ୍ୟ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ, ଯାହାକି ମେକ୍ସିକୋର ୟୁକାଟାନ୍ ଷ୍ଟେଟ୍ରେ ଥିବା ଏକ ଆର୍କୋଲୋଜିକାଲ ସାଇଟ୍। ଏହା ଏକ ପ୍ରି କୋଲମ୍ବିଆନ୍ ସିଟି, ଯାହାକି ଟର୍ମିନାଲ କ୍ଲାସିକ୍ ପିରିୟଡ଼ରେ ଥିବା ମାୟା ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗଠିତ ହୋଇଥିଲା। ଏହାର ଐତିହାସିକ ଗାଥା ଏହାକୁ ବିଶ୍ୱର ଆଶ୍ଚର୍ଯ୍ୟ ରୂପେ ବିବେଚିତ କଲା ଏବଂ ଏହା 600 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ଏବଂ ଏହା ଏକ ଐତିହାସିକ ସ୍ଥଳ। ଏବଂ ଚିଚେନ୍ ଇଟ୍ଜାର ବିଶେଷତ୍ୱ ହେଉଛି ଏହା ଗୋଟିଏ ପ୍ରମୁଖ ଦର୍ଶନୀୟ ସ୍ଥାନ। ମାଚୁ ପିଚୁ, ଯାହାକି ପେରୁର ମାଚୁ ପିଚୁ ଡିଷ୍ଟ୍ରିକ୍ଟର କୋସ୍କୋ ଅଞ୍ଚଳରେ ଅବସ୍ଥିତ। ଏହି ଗୁପ୍ତ ସ୍ଥାପତ୍ୟ ହିରାମ ବିନଗାମ ନାମକ ଜଣେ ଆମେରିକୀୟଙ୍କ ଦ୍ୱାରା ଆବିଷ୍କାର ହୋଇଥିଲା ଏବଂ ଆବିଷ୍କୃତ ତଥ୍ୟରୁ ଜଣାପଡ଼େ କି ଏହା 1450 ମସିହାରେ ଗଢ଼ି ଉଠିଥିଲା ଏବଂ ଏକ ସହର ରୂପରେ ବିକଶିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ସ୍ପେନ୍ର ବିଜୟର ଏକ ଶତାବ୍ଦୀ ପରେ ଏହା ଏକ ପରିତ୍ୟକ୍ତ ନଗରୀ ରୂପେ ପରିଣତ ହେଲା, ଯାହାକି ବର୍ତ୍ତମାନ ବିଶ୍ୱର ଏକ ପ୍ରମୁଖ ମନୁଷ୍ୟର ସ୍ୱପ୍ନଭର ଭ୍ରମଣସ୍ଥଳରେ ପରିଣତ ହୋଇଛି। ବିଶ୍ୱର ସପ୍ତାଶ୍ଚର୍ଯ୍ୟମାନଙ୍କ ମଧ୍ୟରେ ପେଟ୍ରାର ସ୍ଥାନ ଅନ୍ୟତମ ଏବଂ ପେଟ୍ରା ଏହାର ନାଲିଆ ରଙ୍ଗ ଯୋଗୁଁ ରୋଜ୍ ସିଟି ନାମରେ ବିଖ୍ୟାତ। ଏହା ଏକ ଐତିହାସିକ ସ୍ଥାପତ୍ୟ, ଯାହାକି ଜର୍ଡନର ଏକ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ ରୂପରେ ବିଶ୍ୱର ସପ୍ତାଶ୍ଚର୍ଯ୍ୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି। Water conduit system and rock cut architecture ହେଉଛି ପେଟ୍ରା ଜର୍ଡନର ଏକ ଅନ୍ୟତମ ବିଶେଷତ୍ୱ। ଏହା 100 ଖ୍ରୀଷ୍ଟପୂର୍ବରେ ନିର୍ମାଣ କରାଯାଇଥିଲା ଏବଂ ଏହାର ଆୟତନ 264 ସ୍କୋୟାର କିଲୋମିଟର। ତାଜମହଲ, ଯାହାକି ସପ୍ତାଶ୍ଚର୍ଯ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତାଜମହଲ ଏହାର ଐତିହାସିକ ମୂଲ୍ୟବୋଧ ଯୋଗୁଁ ବିଶ୍ୱରେ ସର୍ବତ୍ର ବିଖ୍ୟାତ ଏବଂ ଏହାର କଳା ସ୍ଥାପତ୍ୟ ଯୋଗୁଁ ବିଶ୍ୱ ଦରବାରରେ ଏହାକୁ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ଏବଂ ଏହା ଭାରତର ଐତିହାସିକ ସହର ଆଗ୍ରାଠାରେ ଅବସ୍ଥିତ ଏବଂ ମୋଗଲ ସମ୍ରାଟ ଶାହଜାହାନ ନିଜ ପତ୍ନୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରିଥିଲେ ଏବଂ ଏହାର ନିର୍ମାଣ କାର୍ଯ୍ୟ 1632 ସୁଦ୍ଧା ସମାପ୍ତ ହୋଇଥିଲା। ଏବଂ ନିର୍ମାଣ କାର୍ଯ୍ୟ ସରିବା ପରେ ଶାହଜାହାନ ସେହି ମକବରା ତିଆରି କରିଥିବା ସମସ୍ତ କାରିଗରଙ୍କ ହାତ କାଟି ଦେଇଥିଲେ, କାରଣ ସେ ଚାହୁଁନଥିଲେ କି ଏହିପରି କାରୁକାର୍ଯ୍ୟ ସେମାନେ ଅନ୍ୟତ୍ର ଏକ ସ୍ଥାପନ କରିପାରନ୍ତୁ। ଖ୍ରୀଷ୍ଟ ଦ ରିଡମର, ଯାହାକି ବ୍ରାଜିଲର କଳା ସ୍ଥାପତ୍ୟର ଏକ ଅଦ୍ୱିତୀୟ ପ୍ରତିମା ଏବଂ ଏହା ବ୍ରାଜିଲର ରିଓ ଡି ଜେନେରୋ ଠାରେ ସ୍ଥିତ ଏକ ଯୀଶୁଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି। ଖ୍ରୀଷ୍ଟ ଦ ରିଡମରର ଉଚ୍ଚତା 98 ଫୁଟ ଏବଂ ପ୍ରସ୍ଥତା 92 ଫୁଟ। ଏହା ଏକ ଷ୍ଟାଚୁ ଯାହାକି 635 ମ୍ୟାଟ୍ରିକ୍ ଟନ୍ର କଂକ୍ରିଟରେ ପ୍ରସ୍ତୁତ ହୋଇଛି ଏବଂ ଏହା ସମୁଦ୍ର ପୃଷ୍ଠଭୂମି ଠାରୁ 2300 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହାର ନିର୍ମାଣ କାର୍ଯ୍ୟ 1922 ମସିହାର ଆରମ୍ଭ ହୋଇ 1931 ମସିହାରେ ଶେଷ ହୋଇଥିଲା ଏବଂ ଏହା ହେଉଛି ଖ୍ରୀଷ୍ଟ ଦ ରିଡମରର ସମ୍ପୂର୍ଣ୍ଣ ବିଶେଷତ୍ୱ। ଦ ରୋମାନ କୋଲେଜମ୍, ଯାହାକି ଇଟାଲୀର ରୋମଠାରେ ସ୍ଥିତ ଏକ ଆନ୍ସେଣ୍ଟ ଓପେନ୍ ଥିଏଟର। ଏବଂ ଓଭାଲ ସେପ୍ର ଏହି ଥିଏଟର ଇଟଲିର କୀର୍ତ୍ତି ରୂପେ ବିଶ୍ୱର ସପ୍ତାଶ୍ଚର୍ଯ୍ୟରେ ସ୍ଥାନିତ। ଏହା 15,000 ସେଲ୍, ଯାହାକି 80,000 ଦେଖାଳିଙ୍କ ମନୋରଞ୍ଜନର କ୍ଷମତା ରଖେ। ତାହା 72 ଶତାବ୍ଦୀରେ ସମ୍ରାଟ ଭାସ୍ପିଆନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ନିର୍ମାଣ କାର୍ଯ୍ୟ 80 ଶତାବ୍ଦୀର ସମ୍ରାଟ ଟିଟନ୍ସଙ୍କ ଦ୍ୱାରା ଏହା ସମାପ୍ତ ହୋଇଥିଲା। ଏହା ହେଉଛି ଦ ରୋମାନ କୋଲେଜମର ବିଶେଷତ୍ୱ। ସୋ ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ଏବଂ ଯିବା ପୂର୍ବରୁ ପୁଣି ଥରେ କହିଦେଉଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ରହିଲି ବନ୍ଧୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓଟିରେ।